ବର୍ତ୍ତମାନ ଆମେ ଏହି ପଦ୍ୟର ଚତୁର୍ଥ କାଳାଂଶକୁ ଯିବା। ଚତୁର୍ଥ କାଳାଂଶରେ ଆଉ ତିନୋଟି ପଦକୁ ଆବୃତ୍ତି କରି ତା'ର ଭାବାର୍ଥ କହିକି ଏଇ କବିତାଟି ସରିବ। ତାହେଲେ ପ୍ରଥମେ ମୁଁ ସେ ତିନୋଟି ପଦକୁ ବୋଲି ଦେଉଛି। ଝାଳ ବହୁଥିବ, ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ କଳା ମାଣିକରେ। ପୁଣି ଯଶୋଦା ଆଜି ଆହୁରି ଅନେକ କଥା ତାଙ୍କର ମନ ଭିତରେ ଜାଗି ଉଠିଛି ଯେ ତାଙ୍କର ପୁଅ ଆଜି ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଇଛି। ନିଦାଘ ସମୟ, ଝାଞ୍ଜି ଖରା ହେତୁ ଶରୀରରୁ ଅନର୍ଗଳ ଝାଳ ବୋହୁଥିବ। ଶ୍ରମ ହେତୁ ପୁଅ ମୋର ଯାଇ କେଉଁ ଗଛ ମୂଳରେ ଆଶ୍ରୟ ନେଇଥିବ। ଗଲାବେଳେ ମଧ୍ୟ କଠଉ ଆଉ ଛତା କୃଷ୍ଣ ସାଥିରେ ନେଇନାହାନ୍ତି। ତେଣୁ ବନରେ ଅନେକ କଣ୍ଟା ଗଛ ଅଛି, ତେଣୁ ସେଇ କଣ୍ଟା ଲାଗି ତାଙ୍କର କୋମଳ ପାଦକୁ ଅନେକ କଷ୍ଟ ହେଉଥିବ। ଯେଉଁ ପୁଅର ଫେରିବା ପଥକୁ ମା ଚାହିଁ ବସିଥାନ୍ତି, ପୁଅର ମୁରଲୀ ସ୍ୱନକୁ ଅପେକ୍ଷା କରିଥାନ୍ତି, କେତେବେଳେ ସେ ମୁରଲୀର ସ୍ୱନ ଶୁଭିବ, ସେ ବେଣୁର ଗୀତ ଶୁଭିବ, ପୁଅ ମୋର ଆସିଗଲା ବୋଲି ମା ଖୁସିରେ ବିଭୋର ହୋଇଯିବେ। ଆଜି କିନ୍ତୁ ଏପର୍ଯ୍ୟନ୍ତ ସେ ବେଣୁର ଗୀତ ଶୁଭୁନାହିଁ। ତେଣୁ ତାଙ୍କର ଏଇ ପ୍ରକାର ଭାବନା ଆଜି ତାଙ୍କ ମନରେ ଜାଗି ଉଠିଛି। ଏଇ ହେଉଛି ଗୋଟିଏ ବାତ୍ସଲ୍ୟମୟୀ ହୃଦୟର ତା ସନ୍ତାନମାନଙ୍କ ପ୍ରତି ଆବେଗର ଭାବନା, ଯାହା ଏଇ କବିତା ମାଧ୍ୟମରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଉପସ୍ଥାପନା କରିଛନ୍ତି। ଏଇ କାଳାଂଶଟିର ପଦ୍ୟ ଆବୃତ୍ତି ଏବଂ ଭାବାର୍ଥ ଆମେ ଏତିକିରେ ରଖିବା। ପରବର୍ତ୍ତୀ ସମୟରେ ୟା ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟଫର୍ଦ୍ଦ ଆକାରରେ ଆମେ ବିଭିନ୍ନ କାମ କରିପାରିବା।